ସମସ୍ତଙ୍କୁ ନମସ୍କାର, ଖାସ କରି ଓଡ଼ିଶାର ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର କରିବା ପାଇଁ ଚାହୁଁଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି କି ଦୀର୍ଘ ତିନି ମାସରୁ ଉର୍ଦ୍ଧ ହବ କି ଚାଇନାର ଉହାନ ସହରରୁ ଆରମ୍ଭ ହୋଇକି ସମଗ୍ର ବିଶ୍ୱର ପାଖାପାଖି ମାନେ 200 ଦେଶରେ ମାନେ ବିସ୍ତାର ଲାଭ କରିସାରିଲାଣି ମାନେ କରୋନା ମହାମାରୀ ରୋଗ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ନମସ୍କାର କରୁଛି। ସରକାର ଉଭୟ ମାନେ ସମସ୍ତ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ମିଳିତ ପ୍ରୟାସରେ ଯେଉଁ ଲକଡାଉନର ଘୋଷଣା କରାଯାଇଛି, ଯେଉଁ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁ ନିୟମ ମାନେ ପ୍ରସ୍ତୁତି କରାଯାଇଛି ଆଉ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେହି ନିୟମକୁ ସୁଚାରୁ ରୂପେ ପାଳନ କରିବା ପାଇଁ, ଏହି ନିୟମକୁ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତ ଓଡ଼ିଶାବାସୀଙ୍କୁ କି ମାନେ ଆପଣମାନେ ଏହି ଯେଉଁ ଲକଡାଉନ ପ୍ରକ୍ରିୟାକୁ ମଜାକ ନ ଭାବି ବାହାରେ ମାନେ ନ ଯାଇକି ଘରେ ହିଁ ବସିକି ରହିବା ପାଇଁ। ଆଉ ଆପଣମାନେ ଜାଣନ୍ତି ମାନେ ବୋଧେ ମୁଁ ତ ମାନେ ମୋ ଜନ୍ମ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଏଭଳିଆ ମହାମାରୀ ରୋଗ ଦେଖିବା ପାଇଁ ପାଇନି, ଯେଉଁଟିକି ମାନେ ମାତ୍ର କେଇଟି ଦିନରେ 30 ମାନେ ମାନେ ପାଖାପାଖି 30,000 ଉର୍ଦ୍ଧ ଲୋକ ମରିସାରିଲେଣି ଆଉ 6,000,000 ଉର୍ଦ୍ଧ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ ହୋଇସାରିଲେଣି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି କି ମାନେ ଘରେ ହିଁ ବସିକି ରୁହନ୍ତୁ ଆଉ ବାହାରକୁ ଯାଆନ୍ତୁ ନାହିଁ। ଅତି ଯଦି ଜରୁରୀ ଆବଶ୍ୟକତା ପଡ଼େ ତାହେଲେ ମାନେ ଆପଣମାନେ ମାସ୍କ ଲଗେଇକି ବାହାରକୁ ଯାଆନ୍ତୁ, ମାନେ ଡ୍ରେସ୍ ବି ଫୁଲ୍ ସାର୍ଟ ପିନ୍ଧନ୍ତୁ, ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତୁ ଆଉ ମାସ୍କ ଲଗେଇକି ହିଁ ବାହାରକୁ ଯାଆନ୍ତୁ। ଆଉ ଗୋଟେ କଥା ମାନେ ମାନେ ସମସ୍ତଙ୍କୁ ଏ କଥା କହିବା ପାଇଁ ଚାହେଁ କି ଆପଣମାନେ ଭାବୁଥିବେ ବୋଧେ କି ନାଇଁ ମାନେ ଯେଉଁମାନଙ୍କର ବଡି ଷ୍ଟ୍ରଙ୍ଗ ଅଛି, ଇମ୍ୟୁନାଇଜେସନ୍ ପାୱାର ଷ୍ଟ୍ରଙ୍ଗ ଅଛି, ଯେଉଁମାନେ ଏକ୍ସରସାଇଜ୍ କରୁଛନ୍ତି ତ ସେମାନଙ୍କୁ କିଛି ହେବ ନାହିଁ। ତ ଆପଣମାନେ କେବେ ବି ଏଭଳିଆ ଖରାପ ପ୍ରକାର ଚିନ୍ତାଧାରା ଭାବନ୍ତୁ ନାହିଁ କି ଯେ ମୁଁ ଏକ୍ସରସାଇଜ୍ କରୁଛି, ମୁଁ ମାନେ ମୋର ବଡି ଷ୍ଟ୍ରଙ୍ଗ ଅଛି, ମୁଁ ବାହାରେ ଗଲେ କିଛି ହେବ ନାହିଁ। ଆଉ ଖାସ୍ କରି ଯେଉଁମାନେ ଯେହେତୁ ଶାରୀରିକ ପରିଶ୍ରମ କରନ୍ତି ଆଦିବାସୀ ଆଉ ଦଲିତ କମ୍ୟୁନିଟିର ଲୋକଗୁଡ଼ାକ ଯେହେତୁ ମାନେ ମାନେ ଶାରୀରିକ ପରିଶ୍ରମ କରନ୍ତି ଆଉ ସେମାନେ ନିଜକୁ ଭାବନ୍ତି କି ଯେ ମୁଁ ବହୁତ ମାନେ ଶକ୍ତିଶାଳୀ, ମୋତେ କିଛି ହେବନି, ତ ଏଭଳିଆ କୌଣସି ପ୍ରକାରେ ଏ ପ୍ରକାର ଚିନ୍ତାଧାରା ମାନେ ଆପଣମାନଙ୍କ ଭିତରେ ମନ ଭିତରେ ଭର୍ତ୍ତି କରନ୍ତୁ ନାହିଁ କି ଯେ ମୁଁ ମାନେ ଶକ୍ତ ଅଛି, ମୋତେ ଏବେ କରୋନା ଭୂତାଣୁ ଛୁଇଁ ପାରିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ମାନେ କିଛି ଇଏ କହିବା ପାଇଁ ଚାହେଁ କି ସାରା ଭାରତ ବର୍ଷରେ ମାନେ 3:30 ଯେଉଁ ରିପୋର୍ଟ ପବ୍ଲିଶ ହେଇଛି ମାନେ ସେ ଅନୁସାରେ ଦୀର୍ଘ 1,050 ଲୋକ ମାନେ ଆକ୍ରାନ୍ତ ହେଇସାରିଲେଣି। ସେମାନଙ୍କ ଭିତରୁ ମାନେ ସମଗ୍ର ରାଜ୍ୟ ମାନେ ଆଉ ସମଗ୍ର ମାନେ କେନ୍ଦ୍ର ଶାସିତ ଅଞ୍ଚଳର ସବୁ ମିଶିକି ପାଖାପାଖି 27 ଲୋକ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ସେମାନଙ୍କ ଭିତରୁ ମହାରାଷ୍ଟ୍ରରେ ସର୍ବାଧିକ 193 ଜଣ ଆକ୍ରାନ୍ତ ହେଇଛନ୍ତି ଆଉ 193 ଜଣଙ୍କ ଭିତରୁ 7 ଜଣଙ୍କର ମୃତ୍ୟୁ ବି ଘଟିସାରିଲାଣି ଏବଂ କେରଳରେ 182 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି। ସେହିପରି ଗୁଜରାଟରେ ଯେଉଁ ରାଜ୍ୟରେ ମାନେ ମୁଁ ପଢ଼ୁଛି ଆଉ ସେଠାରେ ଅଛି ମାନେ ସେହି ରାଜ୍ୟରେ ସର୍ବାଧିକ ମାନେ ସମଗ୍ର 58 ଜଣ ଆଫେକ୍ଟ ମାନେ ଆକ୍ରାନ୍ତ ହୋଇଛନ୍ତି ଆଉ ସେ ଭିତରୁ 58 ଜଣରୁ 5 ଜଣ ମୃତ୍ୟୁବରଣ କରିସାରିଲେଣି। ଆପଣମାନେ ଦେଖନ୍ତୁ ପ୍ରତି 10 ଜଣରେ ଜଣେ ମାନେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆପଣ କେବେ ମଧ୍ୟ ମାନେ ମାନେ ଏଟାକୁ ଖାମଖିଆଲି ନିଅନ୍ତୁ ନାହିଁ ଆଉ ସରକାର ଯେଉଁ ବାରମ୍ବାର କହୁଛନ୍ତି ବିଭିନ୍ନ ମାନେ ପୋଲିସ ଅଧିକାରୀ ମାନେ ଆପଣଙ୍କୁ ଘରେ ଘରେ ଆସି ଆପଣମାନଙ୍କର ମାନେ ମାନେ ସତର୍କତାର ବାର୍ତ୍ତା ବାଣ୍ଟୁଛନ୍ତି ଆଉ ବିଭିନ୍ନ ମାନେ ସ୍ୱାସ୍ଥ୍ୟକର୍ମୀ ଆଉ ଡାକ୍ତରମାନେ ଆସିକି ଆପଣମାନଙ୍କୁ ଯେଉଁ ଜିନିଷ ମାନେ ଫଲୋ କରିବା ପାଇଁ କହୁଛନ୍ତି, ଯେଉଁ ଜିନିଷ ମାନେ ସୁଚାରୁ ରୂପେ ପାଳନ କରିବା ପାଇଁ ପରାମର୍ଶ ଦେଉଛନ୍ତି ସେଟାକୁ ପାଳନ କରନ୍ତୁ, ଘରେ ବସିକି ରୁହନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆପଣ କେବେ ମଧ୍ୟ ଘରରୁ ବାହାରକୁ ବାହାରନ୍ତୁ ନାହିଁ, ମାନେ ନିହାତି ଜରୁରୀ ଯଦି ଆପଣଙ୍କର ଯଦି ସେ ଜିନିଷ ନହେଲେ ଚଳିବନି କି ଯଦି ମାନେ ନିହାତି ଖାଇବା ପାଇଁ ଯଦି କିଛି ନାହିଁ ସେଭଳିଆ ପରିସ୍ଥିତିରେ ହିଁ ଯାଆନ୍ତୁ। ଆପଣମାନେ ଏବେ ଦେଖନ୍ତୁ ମାସେ କି 2 ମାସ କି 3 ମାସ ଆମେ ଯଦି ମାନେ ଭଲ ଖାଇବା ନ ଖାଇଲେ କି ଭଲ ଜିନିଷ ନ ଖାଇଲେ ଆମେ ମରିଯିବା ନାହିଁ, ଆମେ ଯଦି ବଞ୍ଚିଥିବା ତାହେଲେ ମାନେ ବର୍ଷ ବର୍ଷ ଧରିକି ଆମେ ମଲା ପର୍ଯ୍ୟନ୍ତ ଆଗାମୀ ଦିନରେ ସମସ୍ତେ ଫ୍ୟାମିଲି ଖୁସିର ସହିତ ମନେଇବା ଆଉ ମାନେ ଆମେ ଯାହା ଚାହିଁବା ତାହା ଖାଇପାରିବା। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ କି ଦୀର୍ଘ 15 ଦିନ ହେଲା ଆମେ ରୁମ୍ରୁ ବାହାରକୁ ବାହାରୁନୁ, ଯାହା ଅଛି ରୁମ୍ରେ ସେତିକିରେ ମାନେ ଚଳୁଛୁ, ବାହାରକୁ ଯାଉନୁ। ମାନେ ଇଭେନ୍ ଦେଖିପାରୁଥିବେ କି ମାନେ ଇଭେନ୍ ମାନେ ଯାଇକି ସାଲୁନ୍ରେ ଯାଇକି ସେଭିଂ ହେବା ପାଇଁ ମଧ୍ୟ ଭୟ ଲାଗୁଛି ଦୀର୍ଘ 15 ଦିନ
ଦିନ ହେଲା ମୁଁ କେବେ ମଧ୍ୟ ମାନେ ଏଭଳିଆ ରୁହେନି କି ମାନେ ଧାଡି ମଧ୍ୟରୁ ବାହାରି ପଡିଛି କି ମାନେ ମତେ ଭୟ ଲାଗୁଛି ବାହାର ଯାଇକି ଇଏ କରିବା ପାଇଁ, ଯେହେତୁ ପାଞ୍ଚ ପାଞ୍ଚ ଜଣ ମରିଗଲେଣି ଗୁଜରାତରେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କେବେ ବି ଭାବନ୍ତୁ ନାହିଁ, କେବେ ବି ଖାମଖିଆଲି ନିଅନ୍ତୁ ନାହିଁ କି ଯେ ନାଇଁ ଆମ ପାଖରେ ମାନେ କଣ ଶକ୍ତି ଅଛି, ମାନେ ରୋଗ ପ୍ରତିରୋଧକ ଶକ୍ତି ଷ୍ଟ୍ରଙ୍ଗ ଅଛି, ମୁଁ ଏହାକୁ ଓଭରକମ୍ କରିଯିବି, କେବେ ବି ଏ ଜିନିଷ ଭାବନ୍ତୁ ନାହିଁ। ଆଉ ଗୋଟେ କଥା ମାନେ ଭାରତ ଛାଡ଼ନ୍ତୁ, ଯୋଉଟାକି ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମେ ବିଶ୍ୱରେ ଦେଖିବା, ବିଶ୍ୱର ଶହେ ମାନେ ଶହେ ନମ୍ବର ତାଲିକାରେ ମଧ୍ୟ ମାନେ କାଉଣ୍ଟ କରାଯିବନି, କିନ୍ତୁ ବିଶ୍ୱର ସବୁଠୁ ଶ୍ରେଷ୍ଠ ମାନେ ଧନୀ ରାଷ୍ଟ୍ର ଗଣାଯାଉଥିବା ଆମେରିକା କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, କିମ୍ବା ସ୍ପେନ୍ କୁହନ୍ତୁ, ସେମାନଙ୍କ କ୍ଷେତ୍ରରେ ଯଦି ଏଇଟାକୁ ମାନେ ଏଇ ଯୋଉ କରୋନା ରୋଗକୁ ମୁକାବିଲା କରିବା ପାଇଁ ମାନେ ସମ୍ଭବପର ହେଇପାରୁନି, ଅଲରେଡି ମାନେ ବିପଳ ହେଇସାରିଲେଣି, ମାନେ ହଜାର ହଜାର ଲୋକ ମୃତ୍ୟୁବରଣ କରିସାରିଲେଣି। ଆପଣମାନେ ଚିନ୍ତା କରନ୍ତୁ, ମାନେ ମାନେ ଭାରତ ଭଳିଆ ଗୋଟେ ବିକାଶଶୀଳ ରାଷ୍ଟ୍ରରେ, ଆଉ ଖାସ କରି ଭାରତର ମାନେ ସବୁଠୁ ନିମ୍ନତମ ରାଜ୍ୟ ମାନେ ଗଣାଯାଉଥିବା ଓଡ଼ିଶା, ଓଡ଼ିଶାରେ ଯଦି ମାନେ ଭୟାବହ ରୂପ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମାନେ ଓଡ଼ିଶାର ସ୍ଥିତି କ'ଣ ହବ? ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ମାନେ ଘରେ ହିଁ ବସିକି ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଆଉ ଯେତେବେଳେ ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ତାହେଲେ ମାସ୍କ ବ୍ୟବହାର କରିକି ଯାଆନ୍ତୁ, ମାନେ ଗ୍ଲୋଭ୍ସ ଯଦି ଅଛି ଗ୍ଲୋଭ୍ସ ଲଗେଇକି ଯାଆନ୍ତୁ, ଆଉ ଫୁଲ୍ ସାର୍ଟ ପିନ୍ଧନ୍ତୁ ଏବଂ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ବାହାର ଯାଆନ୍ତୁ। ଯଦି ମାନେ ମାନେ ଚପଲ ବଦଳରେ ସୁ ବ୍ୟବହାର କରିକି ଯାଆନ୍ତୁ। ଆଉ ଆପଣମାନେ ମାନେ ନିଶ୍ଚିତ ଭାବରେ ମାନେ ଇଏ ଆଶ୍ଚର୍ଯ୍ୟ ହେବେ, ଯୋଉଟାକି ୟୁଏସ୍ଏ, ଯୋଉଟାକି ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ସମଗ୍ର ବିଶ୍ୱରେ ସବୁଠୁ ଶକ୍ତିଶାଳୀ ଦେଶ ବୋଲି ଭାବେ ମାନେ ଆମେ ମାନେ ଗଣନା କରୁଛୁ, ଯୋଉଠିକି ବର୍ତ୍ତମାନ ସୁଦ୍ଧା 1,23,000 ଲୋକ ଆକ୍ରାନ୍ତ ହେଇସାରିଲେଣି ଏବଂ ଯୋଉଠିକି 2,230 ଲୋକଙ୍କର ମୃତ୍ୟୁବରଣ କରିସାରିଲେଣି। ସେହିଭଳି ଇରାନରେ 2,640 ଜଣଙ୍କର ମୃତ୍ୟୁବରଣ ହେଇସାରିଲାଣି, ଆଉ ଫ୍ରାନ୍ସ ଯୋଉଟାକି ମାନେ ବିକଶିତ ରାଷ୍ଟ୍ର, ସେଇଠି 2,314 ଜଣ ମାନେ ମୃତ୍ୟୁବରଣ କରିସାରିଲେଣି, ଆଉ ସ୍ପେନ୍ରେ 6,528 ଲୋକଙ୍କର ମୃତ୍ୟୁବରଣ କରିସାରିଲେଣି। ସେଥିପାଇଁ ଆପଣମାନେ ଏତିକିରୁ ମାନେ ଜାଣିପାରୁଥିବେ କି ଯେ ଆମ ପାଖରେ ସବୁ ସୁବିଧା ଅଛି, ସବୁ ଫାସିଲିଟିଜ୍ ଅଛି, ଆମେ ବଞ୍ଚିଯିବୁ, କିନ୍ତୁ ସେ ଜିନିଷ ନାହିଁ। ମାନେ ଏଇଟା ଏଇଥିପାଇଁ କେବଳ ଗୋଟେ ହିଁ ଆମର ମାନେ ସମାଧାନର ରାସ୍ତା କି ଯେ ଘରେ ବସିକି ରହିବା, ସଚେତନ ହେଇକି ରହିବା, ବାହାରକୁ ଯିବା ନାହିଁ, ଏଇଟା ହିଁ ଆମମାନଙ୍କ ପାଇଁ ମାନେ ଏଇ ଯୋଉ କରୋନା ରୋଗକୁ ବଞ୍ଚିବା ପାଇଁ ଗୋଟେ ରାସ୍ତା, ଆଉ ଅନ୍ୟ ଜିନିଷ କୌଣସି ଉପାୟ ନାହିଁ ଆମ ପାଖକୁ କରୋନା ରୋଗରୁ ବଞ୍ଚାଇ ପାରିବ। ଆଉ ଶେଷରେ ଖାସ କରି ମାନେ ଯୋଉ ଆଦିବାସୀ ଭାଇ ଭଉଣୀ ମାନେ ମାନେ ଗାଁ ଗହଳିରେ, ଖାସ କରି ଦକ୍ଷିଣ ଓଡ଼ିଶା ହଉ, ୱେଷ୍ଟର୍ନ ଓଡ଼ିଶା ହଉ, ନର୍ଥ ଓଡ଼ିଶାର ଯୋଉ ଆଦିବାସୀ ଭାଇ ଭଉଣୀ ମାନେ ଅଛନ୍ତି, ମୋ ବାବା ଅଛନ୍ତି, ସେମାନଙ୍କୁ କହି ରଖିବା ପାଇଁ ଚାହେଁ କି ଆମେ ଯଦି ସତର୍କତା ଅବଲମ୍ବନ କରିବା ପାଇଁ, ଆମମାନଙ୍କ ପାଖରେ ସେପାରେଟ୍ ଟଏଲେଟ୍ର ବ୍ୟବସ୍ଥା ନାହିଁ କି ପ୍ରତ୍ୟେକ ଘରେ ପାଣିର ବ୍ୟବସ୍ଥା ନାହିଁ କିମ୍ବା ଗୋଟେ ବାଥରୁମ୍ର ବ୍ୟବସ୍ଥା ନାହିଁ, ଆମେ ଯେହେତୁ କମନ୍ ଜିନିଷକୁ ୟୁଜ୍ କରୁଛୁ, ନଦୀରେ ଯାଇକି ଶହ ଶହ ଲୋକ ସେ ଗୋଟେ ଜାଗାରେ କିମ୍ବା ପୋଖରୀରେ ଯାଇକି ସେ ଗୋଟେ ଜାଗାରେ ଆମେ ବ୍ୟବହାର କରୁଛୁ, ଆମେ ଯଦି ସତର୍କତା ହେବା ନାହିଁ, ତାହେଲେ ଜଣକୁ ଯଦି ଆକ୍ରାନ୍ତ ହୋଇଯାଏ, ତାହେଲେ ପୁରା ସମ୍ପୂର୍ଣ୍ଣ ରୂପେ ପୁରା ଗାଁଟା ଧ୍ୱଂସ ପାଇଯିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ କି ଅନ୍ୟାନ୍ୟ ରାଜ୍ୟରୁ ଘରକୁ ଯାଇକି ଘରକୁ ଫେରୁଛନ୍ତି, ସେମାନେ ସରକାରଙ୍କ ନିୟମ ଅନୁସାରେ 14 ଦିନ ବାହାରେ ରହିବା କଥା, ଆଉ ନିୟମିତ ଆପଣଙ୍କ ଯଦି ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ମାନେ କିଛି ମାନେ ଦୃଷ୍ଟାନ୍ତ କିଛି ଲକ୍ଷଣ ପରିଲକ୍ଷିତ ହେଉଛି, ତାହେଲେ ନିୟମିତ ଭାବରେ 104 ନମ୍ବରକୁ ଫୋନ୍ କରିକି ଡକ୍ଟରଙ୍କୁ ଜଣେଇକି ମାନେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଯଦି ଆମେ ଇଏ କରିବା, ମୁଁ ଭାବୁଛି ନିଶ୍ଚିତ ଭାବରେ ଏ କରୋନା ରୋଗର ମୁକାବିଲା କରିପାରିବା। ଆଉ ମାନେ ଆଗାମୀ ଦିନରେ ମାନେ ଆମ ଅଞ୍ଚଳରେ ସେ କରୋନା ମାନେ ଯେତେ ମାନେ ମାନେ ବଡ଼ ରୋଗ ହେଲେ ମଧ୍ୟ ଆମ ଅଞ୍ଚଳକୁ ପ୍ରବେଶ କରିପାରିବ ନାହିଁ। ଆଉ ଆମେ ସମସ୍ତେ ଶପଥ ନେବା କି କରୋନାକୁ ନା କହିବା, ଆଉ ଆମ ଅଞ୍ଚଳରେ ପ୍ରବେଶ କରାଇ ଦେବା ନାହିଁ। ସେଥିପାଇଁ ପାରୁ ପର୍ଯ୍ୟନ୍ତ ଯାହା ସମ୍ଭବ ସେଟା ମାନେ ସତର୍କତା ଅବଲମ୍ବନ କରିବା, ଆଉ ସତର୍କତା ଅବଲମ୍ବନ କରିବା ପାଇଁ ଗୁଡ଼ାଏ ମାନେ ବିଭିନ୍ନ ଭିଡ଼ିଓ ବିଭିନ୍ନ ମାନେ ସରକାର ଗାଇଡ୍ଲାଇନ୍ ଦେଇସାରିଛନ୍ତି କି କେମିତି କ'ଣ କରିବେ। ଆପଣମାନେ ଯଦିଓ ଘରୁ ବାହାରେ ଟିକେ ଯାଉଛନ୍ତି କିମ୍ବା ଇଭେନ୍ ଘରେ ବି ଯଦିଓ ରହୁଛନ୍ତି, ପ୍ରତି ଘଣ୍ଟାଟେ 2 ଘଣ୍ଟା ପରେ ମାନେ ସାବୁନରେ ଭଲରେ ମାନେ ହାତକୁ ଧୁଅନ୍ତୁ। ହାତକୁ ଧୋଇଲା ପରେ କେବଳ ମାନେ ଉଭୟ ସାଇଡ୍ କରିକି ମଧ୍ୟ ଧୁଅନ୍ତୁ। ଧୋଇ ସାରିଲା ପରେ ଆପଣମାନଙ୍କ ପାଖରେ ଯଦି ମାନେ ସାନିଟାଇଜର ଅଛି, ସାନିଟାଇଜରରେ ଭଲକି ହାତକୁ ଇଏ କରନ୍ତୁ। ଆଉ ମାନେ ଯେକୌଣସି ସମୟରେ ବାହାରୁ କୌଣସି ଜିନିଷ ଯଦି କିଣିକି ଆଣୁଛନ୍ତି, ତାହେଲେ ସେଟାକୁ ବି ମଧ୍ୟ ଭଲ ଭାବରେ ଧୋଇ ଦେଇକି ଇଏ କରନ୍ତୁ। ଆଉ ମାନେ ପ୍ଲିଜ୍ ଅନୁରୋଧ କରିକି ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆପଣମାନେ ଘରରୁ ବାହାରନ୍ତୁ ନାହିଁ, ଘରେ ଭିତରେ
ହିଁ ମାନେ ମାସେ ଦୁଇ ମାସ ପର୍ଯ୍ୟନ୍ତ ଯାହା ଘରେ ଅଛି ସେତିକି ଖାଇ ପିଇକି ରୁହନ୍ତୁ। ଇଭେନ୍ ଆମେ ବି ଦୀର୍ଘ 15 ଦିନ ହେଲା କେବଳ ଭାତ ଡାଲି ଖାଇକି ଚଳୁଛୁ। ଇଭେନ୍ ପନିପରିବା ମାର୍କେଟରେ ମଧ୍ୟ ଯିବା ପାଇଁ ଭୟ ଲାଗୁଛି, କାହିଁକି ନା ନିଜେ ବଞ୍ଚିଥିଲେ ହୁଏତ ବହୁତ କିଛି ଜିନିଷ ଖାଇ ହେବ, ବହୁତ କିଛି ଲୋକଙ୍କ ସହିତ ମିଶି ହେବ। ନିଜେ ଯଦି ଏ ଦୁନିଆରେ ନଥିବା ତାହେଲେ ଆପଣମାନେ କୁହନ୍ତୁ କିଭଳିଆ ଭାବରେ ମାନେ ମାନେ ଆମେ ତ ମରିବା, ଆମ ପରିବାର ଲୋକଙ୍କୁ ମଧ୍ୟ ମରେଇବା ଏବଂ ଆମ ଅଞ୍ଚଳର ଲୋକଙ୍କୁ ମଧ୍ୟ ମରେଇବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣ କେବଳ ଆପଣ ନିଜ ପାଇଁ ବଞ୍ଚନ୍ତୁ ନାହିଁ, ଆପଣ ନିଜ ପରିବାର ପାଇଁ ନାହିଁ, ଏଣ୍ଟାର ଆପଣଙ୍କ ଏରିଆର ଲୋକମାନଙ୍କ ପାଇଁ ବଞ୍ଚିବାର ଅଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଧୈର୍ଯ୍ୟ ଧରିକି ବୁଝିପାରୁଛି, ଯେହେତୁ ମଣିଷ ହେଉଛି ଏକ ଗୋଟେ ସାମାଜିକ ପ୍ରାଣୀ, ଘରୁ ବାହାରିଲେ ନ ବାହାରିଲେ ବହୁତ କଷ୍ଟ ଲାଗିବ ବୁଝିପାରୁଛି। ଗୋଟେ ସମାଜ ବିଜ୍ଞାନର ଛାତ୍ର ହିସାବରେ ମୁଁ ଯାହା ଅନୁଭବ କରୁଛି କି ଯେ ମଣିଷ ସମାଜ ମାଛ ଯେମିତି ଗୋଟେ ମାନେ ପାଣି ବିନା ବଞ୍ଚିପାରେନି, ମଣିଷ ମଧ୍ୟ ସେହିଭଳି ସମାଜ ବିନା ବଞ୍ଚିପାରେନି, ଚାରି ଲୋକଙ୍କ ଗହଣରେ ନ ଆସିକି ବଞ୍ଚିପାରେନି। କିନ୍ତୁ ଗୋଟେ କଥା, ଆପଣ ତ ଘରେ ଏକାକି ରହୁନଥିବେ, ଆପଣଙ୍କ ଘର ଫ୍ୟାମିଲି ମେମ୍ବର୍ସ ମାନେ ଥିବେ, ସେମାନଙ୍କ ସହିତ ରୁହନ୍ତୁ। ଆପଣ ଚିନ୍ତା କରନ୍ତୁ, ଆପଣ ଯଦି କୌଣସି ରୋଗରେ ଆକ୍ରାନ୍ତ ହେବେ ଯାଇକି ମେଡିକାଲରେ ପଡ଼ିବାକୁ ପଡ଼ିବ, ଆପଣଙ୍କୁ ଦେଖିବା ପାଇଁ କେହି ନଥିବେ, ଆପଣ 14 ଦିନ କାଳ ଏକାକି ରହିବେ। ଯଦି ମାନେ ପଜିଟିଭ ହୁଏ ମଲା ପର୍ଯ୍ୟନ୍ତ ଏକାକି ରହିବେ, ଇଭେନ୍ ମଲା ପରେ ଆପଣଙ୍କ ଫ୍ୟାମିଲିର ଲୋକମାନେ ମଧ୍ୟ ଆପଣଙ୍କୁ ନା ଦେଖିପାରିବେ ନା ଆପଣଙ୍କୁ ଛୁଇଁ ପାରିବେ। ଚିନ୍ତା କରନ୍ତୁ ଆପଣଙ୍କର ଅବସ୍ଥା କ'ଣ ହେବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ହାତ ଯୋଡୁଛି କି ମାନେ ନିୟମକୁ ପାଳନ କରନ୍ତୁ, ଆଉ କରୋନା ରୋଗରୁ ସତର୍କତା ହେଇକି କରୋନା ରୋଗରୁ ବହୁତ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଏତିକି କହିକି ରହୁଛି, ନମସ୍କାର। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଏହାକୁ ପାଳନ କରିବେ।